ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବିଦ୍ୟା ଭାରତୀଙ୍କ ପରେ ଏବେ ଚର୍ଚ୍ଚାରେ ସୌମ୍ୟରଞ୍ଜନଙ୍କ ଚିଠି। କ'ଣ ଲେଖିଛନ୍ତି ଚିଠିରେ? ପାରଳାଖେମୁଣ୍ଡି ACF ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁକୁ ନେଇ ଏବେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ପତ୍ନୀ ବିଦ୍ୟା ଭାରତୀଙ୍କ ହାତ ଲେଖା ଚିଠି ପରେ ଏବେ ସୌମ୍ୟରଞ୍ଜନଙ୍କ ମହାପାତ୍ରଙ୍କ ହାତ ଲେଖା ଚିଠି ସାମ୍ନାକୁ ଆସିଛି। February 22 ଓ 23 ତାରିଖରେ 2 ହାତ ଲେଖା ଚିଠି ସାମ୍ନାକୁ ଆସିଛି। ଉଭୟ ଚିଠି ସ୍ତ୍ରୀ ବିଦ୍ୟାଭାରତୀଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ସ୍ପଷ୍ଟ ହୋଇଛି। ଏଥିରେ ଉଭୟଙ୍କ ଭିତରେ ଥିବା ମତାନ୍ତର ଓ ମନମାଳିନ୍ୟ ସ୍ପଷ୍ଟ ବାରି ହେଉଛି। ଚିଠିରେ ସୌମ୍ୟ ଲେଖିଛନ୍ତି, ଜଣେ ପତ୍ନୀ ଓ ଭଲ ବନ୍ଧୁ ହିସାବରେ ସେ ତାଙ୍କଠାରୁ ବ୍ୟବହାର ଚାହୁଁଛନ୍ତି। ପତ୍ନୀଙ୍କ ଶିକ୍ଷାଗତ ଯୋଗ୍ୟତା ତାଙ୍କ ପାଇଁ ଗୁରୁତ୍ୱ ନୁହେଁ। ଏହା ପରେ ବି ଯଦି କିଛି ଘଟେ ସେ ଦିଗରେ ତାଙ୍କର କିଛି ଭୂମିକା ରହିବ ନାହିଁ। ଘରେ ହିଂସା ବିରୁଦ୍ଧରେ ସ୍ତ୍ରୀ ଚାହିଁଲେ ଆଇନର ଆଶ୍ରୟ ନେଇପାରିବ। ଆବଶ୍ୟକ ପଡ଼ିଲେ ନିଜ ଚାକିରିରୁ ଇସ୍ତଫା ଦେଇ ସ୍ତ୍ରୀଙ୍କ ସେବା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ଲେଖିଛନ୍ତି ସୌମ୍ୟରଞ୍ଜନ ମହାପାତ୍ର। ପତ୍ନୀ ଯାହା ଚାହୁଁଛନ୍ତି ସେସବୁ ପୂରଣ କରିବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ସୌମ୍ୟରଞ୍ଜନ। ଯାହା ବର୍ତ୍ତମାନ ଯେଉଁ ଚିଠି ଭାଇରାଲ ହେଉଛି, ଯେଉଁଥିରେ ସୌମ୍ୟରଞ୍ଜନ ଏସବୁ ଲେଖିଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କର ଯେଉଁ ସୌମ୍ୟରଞ୍ଜନ ରହିଛନ୍ତି ତାଙ୍କର କୁହକୁ ଚିଠି ମାଧ୍ୟମରେ ଲେଖିଛନ୍ତି। ଆଉ ସ୍ତ୍ରୀକୁ ଟୋଟାଲି ଇମ୍ପୋର୍ଟାଣ୍ଟ ଦେବାକୁ ଚାହାନ୍ତି, ଆଉ ସ୍ତ୍ରୀର ସେବା ମଧ୍ୟ କରିବାକୁ ଚାହାନ୍ତି, ଆଉ ଚାକିରିରୁ ତାଙ୍କ ପାଇଁ ଇସ୍ତଫା ଦେବାକୁ ମଧ୍ୟ ପ୍ରସ୍ତୁତ ସେ ଥିଲେ, ଯାହା ସୌମ୍ୟରଞ୍ଜନ ମହାପାତ୍ର ତାଙ୍କ ଚିଠିରେ ଲେଖିଛନ୍ତି। ପତ୍ନୀ ଯାହା ଚାହୁଁଛନ୍ତି ତାହା ସବୁ ପୂରଣ କରିବା ପାଇଁ ପ୍ରସ୍ତୁତ ଥିଲେ ସୌମ୍ୟରଞ୍ଜନ, କିନ୍ତୁ ତଥାପି କାହିଁକି ସମ୍ପର୍କରେ ଏତେ ବଡ଼ ଫାଟ ସୃଷ୍ଟି ହେଲା, ଯେଉଁଥିପାଇଁ ସିଏ ବର୍ତ୍ତମାନ ମୃତ୍ୟୁମୁଖରେ ଯାହାଙ୍କର ମୃତ୍ୟୁ ହୋଇଗଲା। ନିଶ୍ଚିତ ଭାବରେ ବର୍ତ୍ତମାନ ଇଏ ମୃତ୍ୟୁ ନା ଆତ୍ମହତ୍ୟା ନା ହତ୍ୟା, ନିଶ୍ଚିତ ଭାବରେ କୌଣସି ପରଦା ଉଠିନାହିଁ ବର୍ତ୍ତମାନ ଷ୍ଟେଜ୍ରେ ଆମେ କହିପାରିବା। ତ ନିଶ୍ଚିତ ଭାବରେ ଆଗକୁ କ୍ଷୀୟ ଏମିତି ବଢ଼ିଲେ ନିଶ୍ଚିତ ଭାବରେ ଆଶା କରାଯାଉଛି, ନିଶ୍ଚିତ ଭାବରେ ତାଙ୍କ ପରିବାରକୁ ମିଳିବ, ନ୍ୟାୟ ମିଳିବ ବୋଲି ଆଶା କରାଯାଉଛି। ତ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।